ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କି କ'ଣ ପାଣ୍ଡିଆନ ପାଣ୍ଡିଆନ ହେଉଛ? ହଁ, ଏପର୍ଯ୍ୟନ୍ତ ବି ତମର ଇଏ ସରିନି ଏବଂ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତୁମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ କି ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବା। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଠୋଡ଼ା ହେବି। ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କ'ଣ ମିଛଟା କ'ଣ କହୁଥିଲି, ଆଉ ତା ବିରୁଦ୍ଧରେ ଯୋଉ କହୁଛନ୍ତି ସେଇଟା କ'ଣ ସତ? ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି। କ'ଣ କରିଛନ୍ତି? କ'ଣ ଦରକାର ଥିଲା ରାଜସ୍ୱଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କଲ? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ଼ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ। ମୋର ଅଭିଶାପ କ'ଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି? ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ? ଆଖିରେ ଆଙ୍ଗୁଠି ହେଇକି ନଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି? ଭଲ, ବଢିଆ। ମୋର ସାଙ୍ଗ ବନ୍ଧୁ ଗୁଡ଼ା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ଶୁଣୁନଥିଲ। ମୁଁ ପ୍ରଥମେ ଶୋଧିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି। ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ ଏଇ 2-4 ଦିନ ଭିତରେ ମୁଁ କେତେ ଆଡ଼େ ବୁଲି ବୁଲି ଆସିଛି। ତୁମେ ଦେଖୁଛ ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମୋତେ କହୁଛ ଏଟା ବୁଢ଼ା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ। ଆଉ ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କ'ଣ କହୁଛି? ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା ହେଇପାରିବନି। ତମେ କହିବ ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିନି, ମୋ ନାଁରେ କେଉଁଟେ ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଟେ, ମୁଁ ଚା ତ ଖାଏନି, କାହାକୁ ଚା ଦିଏନି। ଆଉ ଏ ଲାଇଭ୍ ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି? ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି? ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ? ଆପଣ ସେ କହୁଛନ୍ତି ନା ସାଙ୍ଗମାନେ ମୋ ସହିତ ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କିନ୍ତୁ। ଆରେ ମୁଁ କାହିଁ ନାଁ ଗୁଡ଼ା କହିବି? କହୁନ ସାଙ୍ଗ କିଏ ମନା କଲା କି? ଅଣନିଶ୍ୱାସଟା ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାର୍ଶାଣୀ ଥିଲେ ମଜାଟା ହେଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ କେତେ ଜଣ ବନ୍ଧୁ, ଆସ ତମେ ଦଳ ତିଆରି କରିବା, ଆଉ ଆମ ସାଙ୍ଗରେ ସବୁ ଥିଲ, ଆସ। ମୁଁ କହିଲି ନ ଗଙ୍ଗରତଃ ପୁନରପି କୂପମ୍, ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାବି ସେ କଥା କର ଆଉ ଯିବା। ଦଳ ତିଆରି କରିବା ତାର ଅଧିକାର ଅଛି, ମୁଁ ଆଉ ଯୋଗ ଦେବାର ନାହିଁ। ବିଜେପିରେ ଶେଷ, ବୁଝିଲ? ସେ ତ ଛାଡ଼ି ପାରିବେନି, ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ। କ'ଣ ପାଇଁ ଏଗୁଡ଼ାକ ମୁଁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି, କହିବି କାହିଁ କହିବି? ହଁ, ମୋହ ସାଂଘାତିକ ଲାଗିଛି, ଲାଗିତ ତାଙ୍କ ଭିତରେ, ତାଙ୍କ ଭିତରେ। ହଁ ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି, ମହୁ ମାଛି ମାରି ଦଉଛି ସବୁ, ସେ ଅବସ୍ଥା ଆସିବ। ବାହାରନ୍ତିନି, ତାଙ୍କର କ'ଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବେନି ବୋଲି। ଆରେ ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି, ମୋ ପ୍ରକୃତି। ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି, କି କଥା କହୁଛ? ମୁଁ କାହିଁ ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିନି। ଆଉ ସେ ଚେତାବନୀ ଫେତାବନୀ କିଛି କାମ ଦେବନି, କାହିଁ ଅପଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ, କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସିଏ, ବୁଝିଲ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ। ଇଏ କ'ଣ ପୋଖରୀରେ ଫୁଟିବ ସକାଳ। ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନେବା ଦରକାର? ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି, ମୁଁ ନାହିଁ ନା ମୋର କହିବା ଉଚିତ ନୁହଁ। ଯେ ଆପଣଙ୍କ ବା ଆପଣ ଆପଣଙ୍କ ଜୋଇଁଙ୍କୁ ଟିକେଟ ଦେଲେ ବୋଲି ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି। ବଡ଼ ଭୁଲ କହୁଛନ୍ତି। ଜ୍ୱାଇଁର ଯେଉଁ ରହିଛି ତାର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସିଏ ଗୋଟେ ବାଟରେ ତା ବାଟେ ଚାଲିଛି। ଆପଣଙ୍କୁ ଲାଗୁଛି ଠିକ ଟାଇମରେ ଦଳରୁ ବାହାରିଗଲେ ଭଲ ନିଷ୍ପତ୍ତି ନେଲେ ଏବେ? ମୁଁ ନିଷ୍ପତ୍ତି ଠିକ ନେଇଛି, ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି। ଆଜ୍ଞା, ଚର୍ଚ୍ଚା ହଉଛି ଯେ ଆପଣ ଦିଟା ଟିକେଟ ମାଗିଲେ, ଆପଣଙ୍କ ଟିକେଟ ଆଉ ଜୋଇଁଙ୍କ ଟିକେଟ। ସେଇ ଆଉ ଇଏ କ'ଣ ରେଲୱେ, ଇଏ କ'ଣ ଗାଡ଼ି ଟିକେଟ ହେଇଛି ନା ବସ୍ ଟିକେଟ ହେଇଛି ନା ବିମାନ ଯିବା ଟିକେଟ ହେଇଯିବା? ମୁଁ ମାଗିଦେଲି ଦେଇଦେଲି, ଦେଲିନି, ସିଏ କିଏ ଦବାକୁ? ଆଜ୍ଞା, ଆଗରୁ ନବୀନ ପଟ୍ଟନାୟକ ଲୋକଙ୍କ ପାଖେ ଟିକେଟ, ଲୋକଙ୍କ ପାଖେ କାମ କରୁଥିବ, ଟିକେଟ ତମ ପଛରେ ଗୋଡ଼। ମୋ ଲାଇବ୍ରେରୀଟା ଘଟିଛି କହିବା ଉଚିତ ନୁହଁ। ଆରେ କୋଉ ଖୋର୍ଦ୍ଧା ଗୋଟେ ନିର୍ବାଚନ ମଣ୍ଡଳୀ ମୋର 9 ଥର ଜିତେଇଛି କହିଲ? ରେକର୍ଡ କାହିଁ ଦେଖୁନ? 9 ଥର ମୁଁ ଜିତିଛି ସେଠୁ। 5 ଥର ଏମ୍ପିଟା ମିଶେଇ ଦିଅ, 4 ଥର, 9 ଥର ଗୋଟେ ନିର୍ବାଚନ ମଣ୍ଡଳୀ ଜିତେଇଲା। କ'ଣ ଲୋକଟା ଏଡ଼େ ବୋକା? ଯୋଉଠୁ ହିରୋମାନେ ବାହାରିଥିଲେ, ଯୋଉଠି ପାଇକ ବିଦ୍ରୋହ ବାହାରିଥିଲା, ପ୍ରଶ୍ନ ମାନେ ପାଟି କରି ଯାଉନ ଦେଖିବ, ପାର୍ଲାମେଣ୍ଟ ରିପୋର୍ଟରେ ଦେଖିବ କ'ଣ ମୁଁ ଲଢ଼େଇ କରିଛି ପାଇକମାନଙ୍କ ବି କେହି କହୁନା। ବିଲରେ ସମର୍ଥନ ନ ଦେବା ପାଇଁ ନବୀନ କହିଲେ ବିବେକ ଦୃଷ୍ଟିରୁ ଭୋଟ ଦିଅ, କିଛି ଆକ୍ସନ ନେଉନାହାନ୍ତି। ଆଗରୁ ତ ନବୀନ ପଟ୍ଟନାୟକ କୁଇକଲି ଆକ୍ସନ ନେଇଯାଆନ୍ତି। ଶୁଣ। ବିଚ୍ୟୁତି କରେ। ଶୁଣ, ତମେ ମା ମାନଙ୍କୁ ମୁଁ ପ୍ରାଇଡ଼ ଦିଏ, ତେଣୁ ସେଇ ଦୃଷ୍ଟିରୁ କିଛି ତମେ ନଥିଲ, ମୁଁ ସବୁ କହିଛି, ଆଉ ସେଗୁଡ଼ାକୁ ବାରମ୍ବାର ରିପିଟ୍ କରିବା ଉଚିତ ନୁହଁ। ଆପଣଙ୍କ ବିଜେଡି ଚିଲିକାରୁ ଟିକେଟ ଦବ ବୋଲି ପ୍ଲାନ୍ କରୁଥିଲା? ପ୍ଲାନ୍ କ'ଣ କରୁଥିଲା? ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତେଣୁ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେଟ ଫେର କାଟିଦେଲେ, ଆଉ ମୁଁ କ'ଣ କରିବି? ଆଚ୍ଛା, ମୁଁ ତ ଦେଖିଲ ଏମ୍ପିରେ ଠିଆ ହେଲି 5 ଥର, ପୁଣି ଭୁବନେଶ୍ୱର ମୋତେ ଦେଲା କନଷ୍ଟିଚୁଏନ୍ସି, ଦେଖ ତାପରେ ମୋତେ କହିବ। ଆଉ ସେ 5 ଥର ଭିତରେ ମୋ ଅଧୀନରେ କାମ, ମାନେ ଯେଉଁମାନେ ସବୁ କାମ କରୁଥିଲୁ ଆମେ, ଗୋଟେ ଏମଏଲଏ କେହି ବି ହାରି ନାହାନ୍ତି। ଆପଣ ଠିଆ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ହରେଇ ଦେଇଥାନ୍ତେ 2019ରେ? ଆରେ କି କଥା ମ, ମୁଁ କାହିଁ କହିବି? ସେ ଗୋଟେ ମହିୟସୀ ମହିଳା, ତାକୁ ମୁଁ ବର୍ତ୍ତମାନ ବିରୋଧ କରିବି କାହିଁକି? ବିଜେଡି ଆପଣଙ୍କୁ ଟିକେଟ ଦେଇଥିଲେ ଆପଣ ହରେଇ ପାରିଥାନ୍ତେ? ନିଶ୍ଚିତ ଯିଏ ମୁଁ ଇଣ୍ଡିପେଣ୍ଡେଣ୍ଟ ହରେଇଦେବି, ସେ କିଏ ଦଉ କି ନ ଦଉ, ମୁଁ ସେ ଗର୍ବ ନାହିଁ। ଏବେ ତ ବିଜେପି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇକି ଆସିଲାଣି ଭାରତ ବର୍ଷରେ। ଏବେ ତ ବର୍ତ୍ତମାନ ଅଛି, ଆର ତାର ଓଜନ ଧୀରେ ଧୀରେ ବଢି ଯାଉଛି। ସାମନ୍ତରାୟ କହୁଛନ୍ତି କି ଦଳକୁ ବିକ୍ରି କରିବା ପାଇଁ ଲାଗିଥିଲେ ପାଣ୍ଡିଆନ। ଦେବା ସେ ଭୁଲ କହେନି, କେହି ଭୁଲ କହନ୍ତି ନାହିଁ। ଯିଏ ବିରୋଧରେ କହିବେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ଆରମ୍ଭ ହେଇଯିବ ସଙ୍ଗେ ସଙ୍ଗେ। ଆଉ ଏବେ ତ କିଛି ନାହିଁ, ପାୱାରରେ ନାହାନ୍ତି, କଣଟା ଚକ୍ରାନ୍ତ ଆରମ୍ଭ ହେବ, ଡରୁଛ କାହିଁକି ପାୱାରରେ? ତେଣୁ ଏତେ ଡରିବାର କିଛି କାରଣ ନାହିଁ। ତେଣୁ ସେ ଡରେଇ ଡରେଇ ରଖିଥିଲେ। ମୁଁ କାହିଁ ଡରିଥିବି? ଡରିଥିଲେ ମୁଁ କ'ଣ ଆସିଥାନ୍ତି? ବିଜେଡି ଟିକେଟ ଡରି ଯଦି ମୁଁ ଥାନ୍ତି ସେଇଠି ଏବେ ବି ଥାନ୍ତି। ସାର୍, ବିଜେଡିରେ ଟିକେଟ କିଏ ବାଣ୍ଟୁଥିଲେ, ନବୀନ ନା ପାଣ୍ଡିଆନ? ପାଣ୍ଡିଆନ ବାଣ୍ଟୁଥିଲେ, ସମସ୍ତେ ଜାଣିଛନ୍ତି। ତ ନବୀନ ହାତରେ କ'ଣ ତା ଥିଲା କି? ଆମେ ଦେଖେଇଥିଲୁ, ଆମେ କହୁଥିଲୁ ନା ପ୍ରସନ୍ନ ପାଣି ଏମିତିକୁ ସଭା ଆଜି ଦେଖେଇଦେଲ, ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହିଛି। ଆଉ ତା ପାଖେ ଥିଲା ବେଳେ ତ ତା ସପୋର୍ଟରେ କହୁଥିଲି, ମୁଁ ବର୍ତ୍ତମାନ ତମେ ତା ବିରୁଦ୍ଧରେ କହିପାରିବି? ସାର୍, ଆପଣ ତ ନବୀନ ପଟ୍ଟନାୟକ ସହିତ ପ୍ରଥମରୁ ଥିଲେ, କେବେଠୁ ନବୀନ ପଟ୍ଟନାୟକ ଏମିତି ହେଇଗଲେ? ପାଣ୍ଡିଆନ ଆସିବା ପରେ ନା କେବେଠୁ ଏମିତି କାଇଁ? ଆଉ ବେଶୀ ସମୟ ନିଅନି। ପାଣ୍ଡିଆନ ସବୁ ଯଦି ପରବୁଦ୍ଧିରେ ଚାଲିବ ଗୋଟେ ଲୋକ କ'ଣ ହବ? ଘର ଭାଙ୍ଗି। ମୁଁ ମୋ ନିଜ ବୁଦ୍ଧିରେ ଚାଲିଛି, ଏତେ ବାଟ ଆସିଛି। କାଲି ଯଦି ଅନ୍ୟ କାହା ବୁଦ୍ଧିରେ ଚାଲିବି, ମୋ ଅବସ୍ଥା ବି ସେୟା ହବ। ତେଣୁ ଆଜ୍ଞା, ଏବେ ବିଜେଡିରେ କିଛି ନେତା ପାଣ୍ଡିଆନକୁ ସପୋର୍ଟ କରୁଛନ୍ତି, ବିଜେଡିର କଣ ତାଙ୍କୁ କହିବେ? ଏବେ ବି କିଛି ନେତା ସପୋର୍ଟ କରୁଛନ୍ତି ତାଙ୍କୁ ଦଳରେ। କାହାକୁ? ପାଣ୍ଡିଆନ ବହୁତ ଭଲ କାମ କରିଛନ୍ତି ଦଳ ଓ। ପାଇଁ, ବହୁତ କରିଛନ୍ତି। ବହୁତ କାମ କରିଥିଲେ ଥାନ୍ତା ଓଡ଼ିଶା, ବାପା ଲୋ। ସେ ବା ସାର୍ ନେତା ତିଆରି ମୁଁ ବର୍ତ୍ତମାନ ହଁ, ଏ କହୁଛନ୍ତି, ସେ କହିବେ, କହିବାକୁ କିଏ ମନା ଅଛି? କହିବାକୁ କିଏ ମନା କରିପାରିବେନି। ସିଏ ବି ଗୋଟେ ଖରାପ ଲୋକ ବୋଲି ମୁଁ କହୁନାହିଁ। ଆଉ ଯେଉଁମାନେ ଖାଲି ଖରାପ ଲୋକଙ୍କୁ ସାଥିରେ ଧରି ଚାଲିବେ ରାଜନୀତି କରି, ସେମାନେ ଖରାପ। ରାଜନୀତି ସବୁ ଧରଣର ଲୋକ ରହିବେ। ଆଉ ତମେ କେତେଦିନ ଏମିତି? ପ୍ରତାରିତ ହେବ ପ୍ରତାରଣା କରି। ତେଣୁ ମୁଁ ହେଉଛି ସେଇ ପ୍ରସନ୍ନ ପାଟଶାଣୀ। ଓଡ଼ିଶା ଡେଭଲପମେଣ୍ଟରେ ପାଣ୍ଡିଆନଙ୍କ ହାତ ଅଛି କି ନାହିଁ, ଅବଦାନ ଅଛି? କାଇଁ ପାଗଳ ହଲ? ଡେଭଲପ ପଇସା କାହାର? ଏ ଯିବା ଜଗନ୍ନାଥଙ୍କୁ ନେଇ କହିଲେ ହବ ନା ଆଉ ମିଛ କହିଲେ କେମିତି ହବ? କ'ଣଟା କହିଲ ତମର ମୋର ଯୁକ୍ତି ହବ? ଗୋଟାଏ ପରେ ଗୋଟେ କହିବ, ସବୁ କରି ପକେଇଛ ନାଇଁ। ବରଂ କାମ କରୁଛନ୍ତି ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ଆସିଛି, ଆଦିବାସୀ ଲୋକଙ୍କର ନେତା, ମୁଁ ଆନନ୍ଦିତ। ସେ ଯେଉଁଭଳି ଖଟୁଛନ୍ତି ଏବଂ କାମ କରୁଛନ୍ତି, ଯେଉଁଭଳି ତମର, ମୁଁ ନାଁ ତ କହିଗଲି, ଧର୍ମଦାନା ବି ବାରମ୍ବାର କହୁଛି, ଶିକ୍ଷା ଉପରେ ସେ ଯାହା କରିଛନ୍ତି, ଗୋଟେ ନୂଆ ଚେତନା ଦେଉଛନ୍ତି, ସେଇଗୁଡ଼ାକୁ ଯଦି ତୁମେ ପସନ୍ଦ ନ କରିବ, ଭଲ କାମକୁ ଭବିଷ୍ୟତରେ କିଏ ସପୋର୍ଟ କରିବ? ଅନେକ ବିଜେଡି ନେତା କହୁଛନ୍ତି ଆମେ ପାଣ୍ଡିଆନ ପାଇଁ ନେତା ହେଇଛୁ, ପାଣ୍ଡିଆନ ଆମକୁ ନେତା କରେଇଛନ୍ତି। କିଏ କହୁଛନ୍ତି? କିଏ? ଅନେକ ଯୁବ ନେତା କହୁଛନ୍ତି। ତେବେ ହେଲେ ନବୀନ ପଟ୍ଟନାୟକ ଅଛନ୍ତି, ଯଦି ପାଣ୍ଡିଆନ କରିଛନ୍ତି ଆଜି ରିଜାଇନ୍ କରିଦେଉନାହାନ୍ତି, କାହିଁ ଅଛନ୍ତି? ତା ଉତ୍ତର ଦେଉନାହାନ୍ତି। ସବୁ ତ କରିଦେଇଛି ପାଣ୍ଡିଆନ, ଆଉ ସବୁ କରିଦେଇଛି। ପାଣ୍ଡିଆନ ରିଜାଇନ୍ ଦେଲେ ସେ ବି ରିଜାଇନ୍ ଦେଇଦେବା କଥା ନା କ'ଣ? ଆରେ ପାଣ୍ଡିଆନ ସହ ତାଙ୍କର ସମ୍ପର୍କ କ'ଣ? ଗୋଟେ ସରକାରୀ ଚାକିରି କରିଥିବା ଲୋକଟିଏ ହଠାତ୍ ଓଭରନାଇଟ୍ ପଳେଇ ଆସିବ ଗୋଟେ ଓଡ଼ିଆ ଝିଅକୁ ବାହା ହେଇକିରି, ସେ ଗୋଟେ IAS, ତାଙ୍କ ଧର୍ମପତ୍ନୀ ଠିକ୍ ଦେଲନି, ନାରୀମାନଙ୍କୁ ତ ଏନକରେଜ୍ କରୁଥିଲ, କହୁଥିଲ ବଡ଼ ବଡ଼ କଥା, ତାକୁ ଦେଲନି ଟିକେଟ୍ଟା, ତମେ ହବ ବା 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 ବା, ତମେ ତ ସବୁ ହବ, ଆଉ ଆମମାନଙ୍କୁ ସବୁ ହତ୍ୟା କରିକିରି ତମେ ହବ, କେଉଁଠି ହବ? ସେଇଟା ମୁଁ କହିବାଟା ଭଲ ହବ ନାହିଁ, ଜଗନ୍ନାଥ କହିବାଟା ଭଲ। ବିଜେଡି ସମୟରେ କ'ଣ କିଛି ଡେଭଲପମେଣ୍ଟ ହେଇନି? ଜଗନ୍ନାଥ ବିଜେଡି ସମୟରେ କ'ଣ କିଛି ଡେଭଲପମେଣ୍ଟ ହେଇନି? ମୁଁ ତ ମନା କରୁନି। ଏ ପ୍ରଶ୍ନ ଆଡ଼କୁ କାହିଁ ଗଲେ ଆପଣ? ଡେଭଲପ କ'ଣଟା ହେଇଛି? ତା ପ୍ରସନ୍ନ ପାଟଶାଣୀ କ'ଣଟା କରିଛି ପଚାରୁନ। ଖୋର୍ଦ୍ଧା ବଲାଙ୍ଗୀର ରେକର୍ଡ ଦେଖିଲ, କିଏ ଫାଇଟ୍ କରି ଲଢ଼େଇ କରି କଲା। ଏବଂ କରୁଛନ୍ତି ତ, ତାଙ୍କର ଅଛି 5 ବର୍ଷ ଅଛି, କ'ଣ ବର୍ଷଟାରେ କାହିଁ ଆପଣ ତୁଳନା କରୁଛନ୍ତି ତାକୁ? ନା ନା, ମୋ ତୁଳନା ମୁଁ କାହା ତୁଳନା କରେନି, ମୁଁ ବି ତାଙ୍କୁ ବିରୋଧ କରେ ନାହିଁ, ତେଣୁ କାହିଁ ତାଙ୍କ ବିରୋଧରେ କରିବି? ହଁ, ମୁଁ ଗୋଟେ ଖାଲି ଖାଲି ଥିଲି, ଖାଲି ସବୁ କରୁଥିଲି, ଆଉ କେହି କରିନାହାନ୍ତି ବୋଲି କହିବାଟା ମୋ ପ୍ରତି ଗୋଟେ ଅବମାନନା। ଆପଣ କେତେ ସମୟ କହିଲେଣି, କାହାର ଏତେ ଧୈର୍ଯ୍ୟ ଅଛି ହେଲେ ଉତ୍ତର ଦେବ? ପଲିଟିକାଲ ଲୋକମାନେ କମ୍ କହନ୍ତି, ନବୀନ ବାବୁ କିଛି ନ କହିକି ହେଉଛନ୍ତି, ସେଥିପାଇଁ କହିଲେ ଲାଭଟା କ'ଣ? କହିବାର କିଛି କଥା ନାହିଁ, ଆଉ ତ ନବୀନ ହବାର ନାହିଁ। ଇଏ ଯେତେ କହନ୍ତୁ, ଯେତେ ପାଣ୍ଡିଆନକୁ ଆଣନ୍ତୁ ଭଲ, ପାଣ୍ଡିଆନକୁ ପୋଷନ୍ତୁ, ରଖନ୍ତୁ, ମୁଁ ବିରୋଧ କରୁନି। ପାଣ୍ଡିଆନ କର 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 ରଖ ରଖ, ତାକୁ ଗୋଟେ ଚିନ୍ତା କରୁନ ରାଜନୀତି କଲାବେଳେ, ମାନେ ଭାବିକି ଟିକେ କହ। ମୁଁ ତ ନ ଭାବିକି କହିଦେଉଛି, ତେଣୁ ଅଧିକ କହିଲେ ଅଧିକ ବିପଦ। କ'ଣ କହିଲ? ଆଉ କ'ଣ ଆପଣ ତ ନିଜେ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ, ତାହାକୁ ଘଟୁନି କି? ଆଉ ବେଶୀ ସେ ସମୟରେ ଆଲୋଚନା କରି ଲାଭ ହେବ ନାହିଁ। ଆଉ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ବିନା ନିମନ୍ତ୍ରଣରେ ଆପଣମାନେ ଏଠି ଆସିଛନ୍ତି। ଆଉ ପୁଣି କ'ଣ ସରିଗଲା କି? ଆଉ କେତେ କଥା ହେବନି କାହିଁ? ମୁଁ କିଛି କହିନି, କାହିଁ ବ୍ୟସ୍ତ ହେଉଛ? ମୋ ପାଖରେ ସବୁ ଅଛି।